ଆମ ଗାଁ ନାଁ ହେଉଛି ଅନ୍ଧାରି, ପ୍ରକୃତ ଗାଁର ନାଁ ଅନ୍ଧାରି, କିନ୍ତୁ ପ୍ରକୃତ ବର୍ତ୍ତମାନ ବି ସୁଦ୍ଧା ଅନ୍ଧକାର ହେଇକିରି ପଡ଼ିକି ରହିଛି। ଶୁଣିଲେ ତ କ'ଣ କହିଲେ ଅନ୍ଧାରି ଗାଁର ଲୋକେ, ଅନ୍ଧାରିରେ ଉଇନି ବିକାଶର ସୂର୍ଯ୍ୟ, ନା ଅନ୍ଧାରି ଅନ୍ଧାରରେ ରହିଛି ବିକାଶ, ନାହିଁ ନାହିଁରେ ଅନ୍ଧାରି ଗାଁ, ନା ଅଛି ରାସ୍ତା ନା ଅଛି ମୌଳିକ ସୁବିଧା। ଗାଁରେ ରହୁଛନ୍ତି 40 ପରିବାରର 200 ଲୋକେ, କିନ୍ତୁ ବଣ ପାହାଡ଼ ଘେରା ଅନ୍ଧାରି ଗାଁରେ ପହଞ୍ଚି ପାରିନି ବିକାଶ, ନା ଅଛି ରାସ୍ତା ନା ଅଛି ପାନୀୟ ଜଳର ସୁବିଧା। ବିଦ୍ୟାଳୟ ନଥିବାରୁ 4-5 କିଲୋମିଟର ଦୂରକୁ ଚାଲି ଚାଲି ଯାଉଛନ୍ତି ଛାତ୍ରଛାତ୍ରୀ, ରାସ୍ତାର ଅବସ୍ଥା ବି ବେଶ ଶୋଚନୀୟ। ଗାଁକୁ ରାସ୍ତା ନଥିବାରୁ ଆସିପାରୁନି ଆମ୍ବୁଲାନ୍ସ, ଯାହାକୁ ନେଇ ଦୋଳାରେ ବୁହା ହେଉଛନ୍ତି ରୋଗୀ। ପାନୀୟ ଜଳର ସୁବିଧା ବି ନ କହିବା ଭଲ। ଗାଁରେ ରହିଛି 2 ନଳକୂପ, ସେଥିରୁ ଗୋଟିଏ ଅଚଳ ଭାବେ ପଡ଼ି ରହିଛି। ପାନୀୟ ଜଳର ସୁବିଧା ନଥିବାରୁ ଲୋକମାନେ ପୋଖରୀ ଉପରେ ନିର୍ଭର କରୁଥାନ୍ତି। ଅନ୍ୟପଟେ ନେତାମାନେ ଗାଁକୁ ଆସିଲେ ଲୋକଙ୍କୁ ଦେଉଛନ୍ତି କେବଳ ପ୍ରତିଶ୍ରୁତି, ବାସ୍ତବରେ ତାହାର ପ୍ରତିଫଳନ ହେଉନଥିବା ଅଭିଯୋଗ ହୋଇଛି। ନେତାମାନଙ୍କର ଗାଁରେ ପାଦ ପଡ଼ୁନଥିବା ବେଳେ ସରକାରୀ ବାବୁଙ୍କ କଥା ପଚାରେ କିଏ? ଆଜ୍ଞା, ଆମ ଗାଁରେ କେଉଁ ସମସ୍ୟାଟା ନାହିଁ। ଆଜି ପାଠ ପଢ଼ି ଯାଉ ଛୁଆମାନେ 5 କୋଶ ବାଟ, ମେଡ଼ିକାଲ ଗଲେ ବି 5 କୋଶ ବାଟ, ରାସନ ଟିକେ ପାଇଁ ଗଲେ 5 କୋଶ ବାଟ, ଆଜି ଏଇ ଯେଉଁ BPL ଚାଉଳ ଗଣ୍ଡେ ପାଇଁ ଗଲେ ବି 5 କୋଶ ବାଟ, ଯାହାର ବି ନିର୍ଣ୍ଣକ ସେ ଆଣିପାରୁନି, ଭାତାଟିଏ ବି ଆଣିପାରୁନି, ଏ ବିନା ସମସ୍ୟାରେ ଆମେ ଆଜ୍ଞା ଅଛୁ। ଆରେ ଆମର ଏଠି ସୁବିଧା କିଛି ନାହିଁ, ଆମେ 40-50 ବର୍ଷ ହେଲା ରହିଛୁ ଯେ କେମିତି ରାସ୍ତା ଖଣ୍ଡେ ବି ନାହିଁ, ପାଣି ଟିକେ ବି ନାହିଁ, ମୁଣ୍ଡରେ ପାଣିଟେ ଆଣିଲେ ଆମେ ଯାଇକିରି ରୋଷେଇ କରୁଛୁ କି ଖାଉଛୁ, ଆଉ ଏମିତି ଅସୁବିଧାରେ ଚଳୁଛୁ। ଅନ୍ୟପଟେ ଗାଁରେ ରହୁଥିବା ଅନେକ ପରିବାର ଝାଟିମାଟି ଘରେ ବସବାସ କରୁଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଗ୍ରାମବାସୀଙ୍କ ସ୍ୱପ୍ନ, ଏ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଶାସନ ତୁରନ୍ତ ଦୃଷ୍ଟି ନିକ୍ଷେପ କରିବାକୁ ଦାବି କରାଯାଇଛି। ଯଦି ବି ହାତୀ ଆସିଲେ ଗାଁକୁ ଫରେଷ୍ଟ ବାଲା କ'ଣ କରୁଛନ୍ତି ନା, ଆମର ଲାଇନ୍କୁ କାଟି ଦେଉଛନ୍ତି, ରାତି ସାରା ଏମିତି ଅନ୍ଧକାର। ତାପରେ ଫରେଷ୍ଟ ବାଲାକୁ ଯଦି ଜଣେଇବୁ ବା ଲାଇନ୍ ବାଲାକୁ ଜଣେଇବୁ, ଲାଇନ୍ ବାଲା କହିବେ ନାଇଁ ନାଇଁ ଏଇଟା ଫରେଷ୍ଟ ବାଲାଙ୍କୁ ମନା କରିଛନ୍ତି। ଫରେଷ୍ଟ ବାଲାକୁ କହିଲେ ନାଇଁ ନାଇଁ ଆମେ ଏଇଟା ତୁମ ପାଇଁ ସୌରଶକ୍ତି ସୋଲାର ବ୍ୟବସ୍ଥା କରିବୁ, ରାତି ସାରା ଲାଇଟ୍ ଲାଗିବ, କିନ୍ତୁ କେତେବେଳେ ହେଇପାରୁନି କିମ୍ବା ଦେଇପାରୁନାହାନ୍ତି। ପାଣି ବେଳେ ବାହାରିଲେ ବେଳେ ନାହିଁ, ଖାଞ୍ଚି ଖାଞ୍ଚି ହେଇ ଘଣ୍ଟେ ପାଖାପାଖି ଘାଞ୍ଚିଲେ ଯାଇ ପାଣି ବାହାରୁଛି, ଆଉ ନଳକୂଅ ବି ଶୁଖିଲା ପାଣି ବି ନାହିଁ, କିଛି ବନ୍ଧ ପୋଖରୀ ବି ଶୁଖିଲା ପାଣି ଟିକେ ବି ନାହିଁ, ଭାରି ଅସୁବିଧାରେ ଆମେ ଚଳୁଛୁ। ତେବେ ରାଜ୍ୟ ସରକାର ଗରିବ ତଥା ଅସହାୟ ଲୋକଙ୍କ ପାଇଁ କରୁଛନ୍ତି ଅନେକ ଯୋଜନା, କିନ୍ତୁ ଗ୍ରାଉଣ୍ଡରେ ବା ପ୍ରକୃତ ହିତାଧିକାରୀ ଏହାର ଲାଭ ପାଇପାରୁନାହାନ୍ତି, ଯାହାକୁ ନେଇ ପ୍ରତ୍ୟେକ ସମୟରେ ଉଠେ ବିରୋଧର ସ୍ୱର। କିନ୍ତୁ ଅନେକ ଲୋକ ବିରୋଧ ପାଇଁ ମାଧ୍ୟମ ପାଇପାରନ୍ତି ନାହିଁ, ତେଣୁ ଲୋକଙ୍କ ସମସ୍ୟା ସମସ୍ୟାରେ ହିଁ ରହିଯାଏ। ଆରି ଗାଁର ଭବିଷ୍ୟତ ଏବେ ଅନ୍ଧାରରେ, ପ୍ରଶାସନଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ୟା ବିଷୟରେ ସବୁ ଜାଣି ମଧ୍ୟ ସାଜିଛନ୍ତି ନିରବ ଦଷ୍ଟା। ଅନୁଗୁଳ କଣିଆରୁ ଭାଗିରସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।